ନନ୍ଦିନୀ ନାଁଟା ହୃଦୟରେ ରଖିଥିବେ, ହୃଦୟରେ ରଖିଥିବେ। ଯେଉଁଠି ଥିଲେ ବି ମୁଁ ତାଙ୍କ ସ୍ନେହକୁ କେବେ ତ ଭୁଲିବି ନାହିଁ। ପ୍ରତିଟି ମୁହୂର୍ତ୍ତ ମନେ ପଡ଼ୁଥିବ ତାଙ୍କ ସ୍ନେହ ଭରା କଥା, ଆଗକୁ ତ ଯିବା ପାଇଁ, ଆଗକୁ ତ ଯିବା ପାଇଁ। କଡ଼ା କଡ଼ା କଥା ପାଟିରୁ ବାହାରେ, ହେଲେ ହୃଦୟଟା ଖୋଲା ଭାରି। ସେ ଚାହାନ୍ତି ତାଙ୍କ ପିଲାମାନେ କେହି ସୃଷ୍ଟି ନିୟମରୁ ନ ଯାଆନ୍ତୁ ବାହାରି, ନ ଯାଆନ୍ତୁ ବାହାରି। ମତେ ରକ୍ତ ଦିଅ, ସ୍ୱାଧୀନତା ଦେବି, ସୁଭାଷ ବୋଷ କହିଥିଲେ। ହେଲେ ସାର୍ ମୁଁ କୁହନ୍ତି, ପିତା ମାତା ଯଦି ସହଯୋଗ ଦେବେ, ପିଲାଙ୍କୁ ସେ ଗଢ଼ିଦେବେ, ପିଲାଙ୍କୁ ସେ ଗଢ଼ିଦେବେ। ଭୁଲ କର ନାହିଁ, ଭୁଲ କୁହ ନାହିଁ, ଭୁଲ ବାଟେ ଯାଅ ନାହିଁ। ତୁମ ପାଇଁ ମୋର ଭଲ ପାଇବାଟା ରହିଥିବ ଚିରଦିନ ପାଇଁ, ରହିଥିବ ଚିରଦିନ ପାଇଁ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ଆଷାଢ଼ ମାସର ପୂର୍ଣ୍ଣିମା ତିଥି, ବ୍ୟାସ ପୂର୍ଣ୍ଣିମା, ଅର୍ଥାତ୍ ଯାହାକୁ ଆମେ ଗୁରୁ ପୂର୍ଣ୍ଣିମା ବୋଲି କହିଥାଉ। ଏହି ଦିନଟି ଆମ ସମସ୍ତଙ୍କ ପାଇଁ ଅତୀବ ଦୁଃଖର ଦିନ ଅଟେ, କାରଣ ଜଣେ ପ୍ରବୀଣ ଶିକ୍ଷାବିତ୍, ପଥ ପ୍ରଦର୍ଶକ, ଛାତ୍ର ବତ୍ସଳ ଏବଂ ଆମ ସମସ୍ତଙ୍କର ପ୍ରିୟ ପ୍ରିୟ ପ୍ରମୋଦ ସାର୍ ଆମ ବିଦ୍ୟାଳୟରୁ ଅବସର ନେଉଛନ୍ତି। ଏହି ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ବିଦ୍ୟାଳୟ ଆମ ପାଇଁ, କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଆମ ଅଞ୍ଚଳର ଆଖପାଖ ସମସ୍ତ ବ୍ୟକ୍ତିଙ୍କ ପାଖରେ ସେ ସାଇନ୍ସ ସାର୍ ଭାବରେ ଖୁବ୍ ପରିଚିତ ଥିଲେ ମଧ୍ୟ ପିଲାମାନଙ୍କୁ ଅନ୍ୟ ପ୍ରତ୍ୟେକଟି ବିଷୟରେ ଖୁବ୍ ଭଲ ଭାବରେ ବୁଝାଇଥାନ୍ତି। ସେ ଆମ ବିଦ୍ୟାଳୟକୁ ଆସିବା ପରଠାରୁ ଏଯାବତ୍ ନିଜର ନିଷ୍ଠା, ସ୍ୱାଧୀନତା ଓ ଉଦ୍ୟମ ବଳରେ ଆମ ବିଦ୍ୟାଳୟର ଉନ୍ନତି କରିବାରେ ଖୁବ୍ ସାହାଯ୍ୟ କରିଛନ୍ତି। ମୁଁ ଶୁଣିଛି, ଅଭାବଗ୍ରସ୍ତ ଭଲ ପାଠ ପଢ଼ୁଥିବା ପିଲାମାନଙ୍କୁ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେ ପାଠ ପଢ଼ାଇଛନ୍ତି। ତେଣୁ ଏଭଳି ଶିକ୍ଷକଙ୍କୁ ଭୁଲିବା ତ ଚିନ୍ତାର ବାହାରେ। ସେ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ହିସାବରେ ଅନ୍ୟାନ୍ୟ ଶିକ୍ଷକ, କର୍ମଚାରୀ ଓ ସରକାରୀ ଅଫିସରମାନଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ବିଶେଷ କରି ସେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବା ପରେ ଅଧିକ କାର୍ଯ୍ୟବ୍ୟସ୍ତ ଥାଇ ମଧ୍ୟ ସେ ଆମ ବ୍ୟାଚ୍ ଏବଂ ଆମ ପୂର୍ବ ବ୍ୟାଚ୍ ପିଲାମାନଙ୍କ ପାଇଁ କଠିନ ପରିଶ୍ରମ କରିଛନ୍ତି। ସକାଳ 7ଟାରୁ ଆସି ଅପରାହ୍ନ 5ଟାରେ ସେ ଘରକୁ ଫେରୁଥିଲେ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ତ ସେ ଖାଇବା, ପିଇବା, ବିଶ୍ରାମ ସବୁ କିଛି ଭୁଲି ଯାଇଥିଲେ। ପିଲାମାନଙ୍କର ଉନ୍ନତି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ବିଦ୍ୟାଳୟକୁ ନିଜର ପରିବାର ଭାବି ସେ ଏହାର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ଅନେକ କାର୍ଯ୍ୟ କରି ଆସିଛନ୍ତି। ବିଦ୍ୟାଳୟରେ କିପରି ବୃକ୍ଷରୋପଣ କରାଯାଇ ବିଦ୍ୟାଳୟର ପରିବେଶକୁ ଭଲ ରଖାଯାଇପାରିବ, ସେଥିପ୍ରତି ସେ ଖୁବ୍ ଧ୍ୟାନ ଦିଅନ୍ତି। ଶେଷରେ ଏଥି ସହିତ ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଆମର ଅତି ପ୍ରିୟ ନକ୍ଷା ମଉସା ମଧ୍ୟ ବିଦାୟପ୍ରାପ୍ତ ହେଉଛନ୍ତି। ସେ ଖୁବ୍ ବହୁତ ବହୁତ ଭଲ ଥିଲେ। ତାଙ୍କୁ ସେ ବହୁ ପିଲାମାନଙ୍କୁ ବହୁତ ସ୍ନେହ ଦେଉଥିଲେ। ତାଙ୍କର ସ୍ନେହ ଆଉ ଭଲ ପାଇବା ଆମେ ତ କେବେ ଭୁଲି ପାରିବୁନି। ସେ ଆମ ବିଦ୍ୟାଳୟକୁ ବହୁତ ସୁରକ୍ଷିତ ଭାବେ ମଧ୍ୟ ରଖୁଥିଲେ। ଶେଷରେ, ଫସର ଫାଟିଲେ ମନ ତଳ କଥା ହୋଇଯାଏ ଚୁରୁମାର, ବଞ୍ଚିବା ମରିବା ଏକାକାର ହୁଏ, ସବୁ ହୋଇଯାଏ ସାର। ସାର୍, ଆପଣଙ୍କ ହୃଦୟ ଭରିଛି କିଛି କଥା, କିଛି ଗାଥା। ସଭିଙ୍କ ମନକୁ କିଣି ନେଇଅଛ କହିବାରେ ସତ କଥା। ଜୀବନ ପଥରେ ଚାଲିବାକୁ ପଡ଼େ କେତେ ଆଶା ମନେ ଧରି, ସବୁ ଆଶା ଆପଣଙ୍କ ପୂରଣ ହୋଇଛି, କିଛି ଯାଇନାହିଁ ଫେରି, କିଛି ଯାଇନାହିଁ ଫେରି। ପ୍ରଭୁ ପାଖେ ଥାପି ମୋ ମଥା ମସ୍ତକ ମାଗୁଛି କରୁଣା ଭିକ୍ଷା, ସଦା ଆପଣଙ୍କ ପଥ କୁସୁମିତ ହେଉ, ସଦା ଆପଣଙ୍କ ପଥ କୁସୁମିତ ହେଉ। ସୁଖେ ଦେଉଥାଅ ଶିକ୍ଷା, ସୁଖେ ଦେଉଥାଅ ଶିକ୍ଷା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।